ତ ଖରାପ ଲାଗୁଛି କି ଓଡ଼ିଶା ସରକାରରେ ଆଇ ଏମ୍ ଡକ୍ଟର, ଆଇ ଏମ୍ ଗାଇନିକ୍ ସ୍ପେଶାଲିଷ୍ଟ। ମୋତେ ନିଜକୁ ଖରାପ ଲାଗୁଛି କି ମୁଁ ମାନେ ଏ ଜାଗାରେ କାମ କରୁଛି। ଇଟ୍ ଇଜ୍ ଆଇ ଏମ୍ ଫିଲିଙ୍ଗ ଫ୍ରମ୍ ଦ ଭେରି କୋର୍ ଅଫ୍ ମାଇ ହାର୍ଟ ଆଇ ଏମ୍ ଫିଲିଙ୍ଗ। ଠିକ୍ ଅଛି, ଛୋଟ ଛୁଆଙ୍କୁ କ'ଣ, ମୋତେ ତ ଇନଫେକ୍ସନ୍ ହେଇଯିବ, ଛୋଟ ଛୁଆ ତ ଛାଡ଼ନ୍ତୁ। ଆମେ ଡ୍ୟୁଟିରେ ଥିଲୁ, ଡ୍ୟୁଟିରେ ଥିବା ଅବସ୍ଥାରେ ବର୍ଷା ହେଲା, ବର୍ଷା ହେବା ଜୋର ବର୍ଷା ହେଲେ ସବୁବେଳେ ପାଣି ପଶୁଛି, ପାଣି ପଶିଲା ଆଉ ନାଇଁ ଏ ତ କାମ ହେଇନି ଆଉ। ସେ ସବୁ କେତେ ଦିନ ତଳେ ବି ପାଣି ପଶିଥିଲା ଏମିତି, ପୁଣି ଆଉ ଥରେ ଏବେ ଆଜି ପୁଣି ପଶିଲା, ଏମିତି ବର୍ଷା ହେଲେ ପ୍ରାୟ ପଶୁଛି ପାଣି। ଗେପ୍ ସେଣ୍ଟର୍ ପିପି ସେଣ୍ଟର୍ ପାଇଁ ଏଠି ଆମର ପୋଷ୍ଟମର୍ଟମ୍ ସେଣ୍ଟର୍ଟା ଯେଉଁ ଏମିତି ବି ଫେମିତି ହୁଏ, ଆଉ ଅପରେସନ୍ ଫ୍ୟାମିଲି ପ୍ଲାନିଂ ହେଉଛି,